ସୁଇସାଇଡ୍ ଆସିଛି, ମୁଁ ବହୁତ ଥର ଆସିଲିଣି, ପାଖାପାଖି 30 ଥର ଖଣ୍ଡେ ଆସିଲିଣି। ପୁରା ମେଣ୍ଟାଲି ବର୍ତ୍ତମାନ ହାରାସମେଣ୍ଟ ଧାନ ଦେବା ପାଇଁ। ଯେତେବେଳେ ଧାନ ଦେବା ପାଇଁ ଆସିଥିଲି ପ୍ରଥମେ, ମୋର 50 କୁଇଣ୍ଟାଲ ଗୋଟେ ଟୋକନ୍ ଆସିଥିଲା, ଆଉ ଗୋଟେ 9 କୁଇଣ୍ଟାଲ ଗୋଟେ ଟୋକନ୍ ଆସିଥିଲା। ମୋତେ ଗୋଟେ ଷ୍ଟାମ୍ପ କରିକି ଦେଲେ ଯେ ତୁମେ ଧାନ ନେଇକି ମିଲ୍ରେ ପକାଅ, ଏଠି ପକେଇ ପାରିବ ନାହିଁ, ତୁମେ ଧାନ ଏଠି ପକେଇଲେ ତୁମକୁ ପେମେଣ୍ଟ ବି ମିଳିବନି। ବାରମ୍ବାର ସେକ୍ରେଟାରୀ, ତୁମେ ଷ୍ଟାଫ୍, ଅନ୍ୟମାନେ ସବୁ କହିଲେ ଆଉ। ମୁଁ ବାରମ୍ବାର ଫେରିଲା ପରେ ଲାଷ୍ଟ ଯେତେବେଳେ ଧାନ ବାହାରେ ରଖିଛି, ସେଣ୍ଡ ଗୋରୁ ଗାଈ ଖାଉଛନ୍ତି, ବାଧ୍ୟ ହେଇକି ମୁଁ ମିଲ୍କି ନେଇଗଲି। ମିଲ୍ରେ ନେଇ ପହଞ୍ଚିଲା ପରେ ମୋର 52 କୁଇଣ୍ଟାଲ ହେଲା ଧାନ। ହେଲା ପରେ ମୁଁ ଏଠି ଆସି ସୋସାଇଟିରେ ତାଙ୍କ ରିସିପ୍ଟ ଦେଖେଇଲି, ଦେଖେଇଲା ପରେ ମୋତେ 50 କୁଇଣ୍ଟାଲ ସ୍କାନ୍ କଲେ, କହିଲେ ନେକ୍ସଟ 2 କୁଇଣ୍ଟାଲ ତୁମେ ନେକ୍ସଟ ଟୋକନ୍ର କରିଦେବ। ବର୍ତ୍ତମାନ ସେଇ 2 କୁଇଣ୍ଟାଲ ପାଇଁ ମୁଁ ବାରମ୍ବାର ଦୌଡ଼ୁଛି, ପାଖାପାଖି 10 ଥର ଆସୁଛି, ସକାଳେ ଥରେ ସନ୍ଧ୍ୟାରେ ଥରେ। ମୋତେ ବର୍ତ୍ତମାନ କହୁଛନ୍ତି ତୁମ ଟୋକନ୍ ଲାପ୍ସ ହେଇଯାଇଛି, ସେ 2 କୁଇଣ୍ଟାଲ ଅପେକ୍ଷା କର, କେବେ ହବ ଦେଖିବ, ମାର୍ଚ୍ଚ ଏଣ୍ଡିଂରେ ଦେଖିବା। ତୁମେ ଯେଉଁଠି ଧାନ ଦେଇଥିଲ ସେଇଠି ଯାଅ, 2 କୁଇଣ୍ଟାଲ ନେଇ ଆସିବ, ଆମେ ତୁମ କଥା ବୁଝିପାରିବୁ ନାହିଁ। ଏକଥା ତୁମ ସିଷ୍ଟମ ପିଲା ମୋତେ କହୁଛନ୍ତି ଧାନ ମିଳିବନି, ତୁମେ ଲାପ୍ସ ହେଇଯାଇ, ତୁମ ଟୋକନ୍ ଲାପ୍ସ ହେଇଯିବ। ନେଇଗଲେ ମିରିକି ଧାନ ନେଇଗଲେ ଆଜ୍ଞା, ଗାଡ଼ି ଭଡ଼ା କିଏ ସୁସାଇଡ୍ ଦେଲା ନା ଆପଣ ଦେଲେ ନା ଗାଡ଼ି ଭଡ଼ା ମୁଁ ନିଜ ହାତରୁ ଦେଲି ଆଉ। ଆପଣ ତ କାଇଟିଆ ସୁସାଇଡ୍, ଆପଣ ଆଉ କ'ଣ କରିବା ଆଜ୍ଞା, ଚାଷ ଯେତେବେଳେ କରୁଛୁ ବାଧ୍ୟ ହେଇକି ଆମକୁ ଦେବାକୁ ପଡ଼ୁଛି, ଯେତେବେଳେ ନ ମିଳୁଛି, ଯେତେବେଳେ ଆମେ ହାରାସମେଣ୍ଟ ହଉଛୁ, ବାରମ୍ବାର ଫେରୁଛୁ, ଯେତେବେଳେ ବାଧ୍ୟ ହେଇକି ଦେବାକୁ କରୁଛୁ ଆଉ। କ'ଣ ଚାହୁଁଥିଲେ? ଚାହୁଁଛି ମୋ ଧାନଟା, ଯୋଉ ରେଷ୍ଟ ଧାନଟା, ମୋ ଧାନଟା ଦିଅନ୍ତୁ, ନହେଲେ ମୋ ପଇସା ଦିଅନ୍ତୁ, ମୁଁ ଚାଷ କରୁଛି ଆଜ୍ଞା, ଧାନଟା ଛାଡ଼ିଦେବି କି? ଏଥିପାଇଁ କେହି ଦାୟୀ କି? ଏଥିପାଇଁ ଦାୟୀ ସରକାର, ଦାୟୀ ଆମ ଲୋକାଲ ନେତାମାନେ ଦାୟୀ। ଆମେ ତ ବାରମ୍ବାର ଦୌଡ଼ୁଛୁ, ବାରମ୍ବାର ଅଭିଯୋଗ କରୁଛୁ, ଆମେ ଆଉ କ'ଣ କରିପାରିବୁ? ଚାଷୀ ହିସାବରେ ଆପଣ ସୁସାଇଡ୍ ଧାନ କିଣିବା, ଆପଣ ମିଲ୍ କ'ଣ ପାଇଁ ନେବା ଉପରେ? ମିଲ୍ ନେଲୁ ଏଇଥିପାଇଁ, ବାରମ୍ବାର ଯେତେବେଳେ ଆମକୁ ଫେରେଇଲେ ଧାନ ଦେଇପାରିବନି, ତୁମ ଲିଷ୍ଟ ପଡ଼ୁନାହିଁ, ତୁମେ ଯଦି ମିଲ୍କି ନ ନେବ ଧାନ ପକେଇ ପାରିବନି। ବାଧ୍ୟ ହେଇକି ଯେତେବେଳେ ଆମେ 8-10 ଥର ଫେରିଲୁ, ବାହାରେ ଧାନ ବି ନଷ୍ଟ ହେଉଛି, ଗୋରୁ ଷେଣ୍ଢ ଖାଇ ହେଉଛନ୍ତି, ଆମେ ବାଧ୍ୟ ହେଇକି ଧାନଟା ନେଇଗଲୁ, କେଉଁ ମିଲ୍କି ନେଇଗଲେ? ବାସୁଦେବ ମିଲ୍ ନେଇଗଲୁ ମାର୍କୁଣା। ସେ ମିଲ୍ ତ କହିଥିଲେ ଆପଣ ସୁସାଇଡ୍ର ଧାନ ଆପଣ କାଇଁ ନେଇକି ଆସିଲେ କିଛି ନାଇଁ, ଆମକୁ ଷ୍ଟାମ୍ପ ସାଇନ୍ କରି ସେକ୍ରେଟାରୀ ତାଙ୍କ ପ୍ୟାଡ଼୍ରେ ଷ୍ଟାମ୍ପ ସାଇନ୍ କରିକି ଦେଲେ, ଆମେ ତାଙ୍କ ଷ୍ଟାମ୍ପ ସାଇନ୍ ନେଇକି ଗଲୁ। ଆଜ୍ଞା, ମୋ ନାଁ ଶ୍ରୀକାନ୍ତ ପଲେଇ, ଆସିଷ୍ଟାଣ୍ଟ ସେକ୍ରେଟେରୀ ଅଛି। ମିଲ୍ କାହିଁ ନେବେ? ଆମେ ପଠେଇ ନାହୁଁ, ସିଏ ତାଙ୍କ ସ୍ୱଇଚ୍ଛାରେ, ସିଏ ସ୍ୱଇଚ୍ଛାରେ ସେ ଯାଇଛନ୍ତି, ଆମେ ପଠେଇ ନାହୁଁ। ନା ନା, ଆରେ ଆମେ ପଠେଇ ନାହୁଁ, ସିଏ କହିଲେ ଆମର ଏଠି ସୁବିଧା ହେଉ ଅସୁବିଧା ହେଉନି, ଆମେ ନେଇକି ଇଏ କରିବା, ଆମେ ପଠେଇ ନାହୁଁ। ହେଲା, ହଁ, 2 କୁଇଣ୍ଟାଲ ଧାନ ସେ ପାଇବେ, ଧାନ ତାଙ୍କ ଟୋକନ ନାହିଁ, କୋଉଠି ପାଇବେ? ଆରେ ତାଙ୍କୁ କୁହାହେଲା 50 କୁଇଣ୍ଟାଲ ପକେଇବା ପାଇଁ, ସେ 52 କୁଇଣ୍ଟାଲ ପକେଇଛନ୍ତି, ଆମେ କାଇଁ ରିସିଭ୍ କରିବୁ? ନା ନା, ଆମ କତିକି ଆଣିବା କଥା, ମିଲ୍ ନେବା ପାଇଁ ଆମେ ପଠେଇ ନାହୁଁ। ହେଲା, ନା ନା, ଆମେ ପଠେଇ ନାହୁଁ।